ଦାଦନ ଶ୍ରମିକ ସମସ୍ୟା ଉଦ୍ବେଗଜନକ। ଅନେକ ସମୟରେ ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଦାଦନ ଶ୍ରମିକମାନେ ବାହାର ରାଜ୍ୟ ଏବଂ ଦେଶରେ ମୃତ୍ୟୁବରଣ କରୁଛନ୍ତି ଏବଂ ହଜିଯାଉଛନ୍ତି, ଯାହାର ପତା ମଧ୍ୟ ଏଇ ଶ୍ରମ ବିଭାଗ ପାଖରେ ନାହିଁ, ଯାହାକୁ ନେଇ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଭଉଣୀ ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା ଆଜ୍ଞା, କ'ଣ ରହିଛି ଆପଣଙ୍କର ଘର ଅଭିଯୋଗ? ଅଛି ମୋ ସ୍ୱାମୀକି ଠିକାଦାର ନେଇ ତାକୁ ସିଆଡ଼େ ମାରି ଦେଇଛନ୍ତି, ମୋ ସହିତ ସମ୍ପର୍କ ରଖିବାକୁ କହୁଛନ୍ତି। ମୋ ଖୁଦ ମୋ କଥା ରାଜି ନହବୁ ତାହେଲେ ତ ସ୍ୱାମୀକି ମାରିଲି ତ ପୁଅକୁ ବି ମାରିଦେବି, ଏଇଆ କହୁଛନ୍ତି। କେହି ମୋ କଥା ଶୁଣୁନାହାନ୍ତି, ସେଠି ଯାଇ ବୁଲି ବୁଲି ମାସ କାଳ ଦୁନିଆ ପଇସା ଖର୍ଚ୍ଚ କରି ଏଠିକି ଆଇଲି ନିକିରେଇ ଥାନା ମୋ କେସ୍ ରଖୁ ନେଇ ଲାଷ୍ଟକୁ ମୋତେ କହିଲେ ଯାଅ ଏଫ୍ସିଆଫ୍ସି ଦେଖା କର କେନ୍ଦ୍ରାପଡ଼ାରେ। ଇଏ ସାର୍ ବି ମୋ କଥା ଶୁଣୁନାହାନ୍ତି, ଭାରି ଚୌଧୁରୀ ମୁଁ ଏବେ ଦେଇକି ଗଲିଣି, ପୁଣି ଆଜି ବି ଆସିଛି, ମୋତେ କିଛି ନ୍ୟାୟ ମିଳୁନି। ମୁଁ ଆଜି ଥାନା ଦୁଆରେ ବିଷ ଖାଇବି, ମହାତ୍ମା ଆଜ୍ଞା କରିବି, ମୋତେ ଯାଇ କିଛି ନୟା ନ ଦିଆ। ମୋ ସ୍ୱାମୀଙ୍କ ନା ଓକେ ଥରେ ମୁଁ କ'ଣ କରିବି, ଦେଢ଼ ମାସ ହେଲାଣି ମୋ ମୁଣ୍ଡ କାମ କରେ। ମୋ ସ୍ୱାମୀ ଯଦି କୌଣସି ଥାନା ମୋତେ ଫୋନ୍ କରିଥାନ୍ତେ, ମୋ ସ୍ୱାମୀ ସ୍ତ୍ରୀ ଯୋଉ ରବି ନେଇଥିଲା ତାଙ୍କ ଘର ହଉଛି ଅରେ କଣା କରନ୍ତି, ଠିକାଦାର କରନ୍ତି ସେ ବେଙ୍ଗଲୋର ହାଇଦ୍ରାବାଦରେ, ବେଙ୍ଗଲୋରରେ ମୋ ସ୍ୱାମୀ ରହୁଥିଲେ, ସେଇଠି ଯାଇକି ତାଙ୍କର ପାଖରେ ଫୋନ୍ ଫୋନ୍ ଯୋଉ ଯାଉନଥିଲେ ତାଙ୍କୁ ଦଶ ଥର ଫୋନ୍ କଲେ, ତାଙ୍କ ସଡ଼କୁ ପଠେଇଲେ, ତାଙ୍କ ସଡ଼ୁ ଆସି ଏଠୁ ନେଇକିନି ଗଲେ, ତାଙ୍କୁ ଦୁଇ ଜଣ ମିଶିକିନି ମାରିଦେଇଛନ୍ତି, ତାଙ୍କ ସାଙ୍ଗରେ ମୋତେ ସମ୍ପର୍କ ରଖିବାକୁ କହୁଛନ୍ତି। ମୋର ବିଶ୍ୱାସ ସେ ଦୁଇ ଜଣ ମାରିଛନ୍ତି, ଆଉ କାହିଁ ନୂଆ ରୋଷେଇ କରିଛନ୍ତି, ସେ ଖାଇନାହାନ୍ତିନି, ତାଙ୍କର ଆଧାର କାର୍ଡ଼ ପରିଚୟ ପତ୍ର ମୋବାଇଲ ସବୁ ଥୁଆ ହେଇଛି, ଚପଲ ନହେଲେ ସେ ଘରୁ ପଦାକୁ ଯାଆନ୍ତିନି, ଚପଲ ବି ଥୁଆ ହେଇଛି। ମୋ ଭାଇଙ୍କି ଫୋନ୍ କଲି, ମୋ ଭାଇ ଯାଇ ଦେଖିକି ଆଇଲେ, କହିଲେ ଦେଇ ରୋଷେଇ ହେଇଛି ଭାଇ କୁଆଡ଼େ ଗଲା, ମୁଁ କ'ଣ କରିବି, ତୁ ତୋ ସଂସାର ଉଜାଡ଼ି ଦେଇଛନ୍ତି। ଆଉ ନାଇଁ ଭାଇ ରୋଷେଇ କରିଛି, ଆଧାର କାର୍ଡ଼ ପଇସା ମୋବାଇଲ ପ୍ରସ ସବୁ ଥୁଆ ହେଇଛି, ଭାଇ କୁଆଡ଼େ ଗଲେ କହ। ଆପଣ ଯେତେବେଳେ ଯାଇ ପହଞ୍ଚିଲେ ବାଙ୍ଗାଲୋରରେ ଯୋଉ ପୋଲିସ, ବାଙ୍ଗାଲୋର ପୋଲିସ ଆପଣଙ୍କୁ ସହାୟତା କଲାନି? ନାଇଁ ସିଏ କିଛି କହିଲେ ନାହିଁ। ତାପରେ ମୋ ଭାଇମାନେ ଦୁନିଆ ପଇସା ଖର୍ଚ୍ଚ କରିକିରି ଏସ୍ପି ଅଫିସକୁ ଗଲେ, ଡିଏସ୍ପି କତିକି ଗଲେ, କମିଶନ ଅଫିସକୁ ଗଲେ, ତାପରେ ସେ ଦେହରେ ଫୋନ୍ କଲେ, ତାପରେ ସେ ଯାଇକିରି କ୍ୟାମେରା ସବୁ ଚେକ୍ କରି ଦେଖିଲେ, ତାପରେ ଅଧବାଟ କରୁଛନ୍ତି, ଆଉ ଅଧବାଟ ବି କଲେ ନାହିଁ ଭାଇ, ମାସ ଯାକ ଦୌଡ଼ି ଦୌଡ଼ି ପୁଣି ଫେରିକିନି ଆଇଲେ, ସେଠୁ ସବୁ ଭିଡ଼ିଓ କରିକି ବି ପଠାଇଛନ୍ତି ମୋବାଇଲ। ଆପଣଙ୍କ ନାଁ କ'ଣ? ଅର୍ଚ୍ଚନା ତୋରାଇ ହେଲା। ଶୁଣୁଥିଲେ ଦର୍ଶକ ବନ୍ଧୁ, ଆପଣ ଏଇ ଅର୍ଚ୍ଚନା ତୋରାଇଙ୍କ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବେ ତାଙ୍କ ସ୍ୱାମୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ ଏବଂ ସେଠି ମଧ୍ୟ ଥିଲେ ଯେ ଠିକାଦାର ଥିଲେ ଏଇ କେନ୍ଦ୍ରାପଡ଼ା ଅଞ୍ଚଳର, ତାଙ୍କୁ ନେଇ ସେଠି କାମରେ ଲଗେଇଥିଲେ ଏବଂ ତାଙ୍କର ବର୍ତ୍ତମାନ ଦେଢ଼ ମାସରୁ ଦୁଇ ମାସ ହେବ ତାଙ୍କର ପତା ମିଳୁନି, ଯାହାକୁ ନେଇ ସେ ଅର୍ଚ୍ଚନା ତୋରାଇ ଯିଏ ତାଙ୍କର ପତ୍ନୀ ଅଛନ୍ତି ସେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏବଂ କିଭଳି ଭାବେ ଦୁଃଖ ଜଣାଉଛନ୍ତି। ତେବେ ସେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟକୁ ଆସିଛନ୍ତି ଏବଂ ନିଜର ଗୁହାରୀ ମଧ୍ୟ ଜଣାଉଛନ୍ତି। ଯେତେବେଳେ ବାଙ୍ଗାଲୋର ଯାଇଥିଲେ ସେଠି ମଧ୍ୟ ନାନାଦି ନିର୍ଯାତନାର ଶିକାର ହେଲେ, ଯେତେବେଳେ ନିଜର ସ୍ୱାମୀଙ୍କ ଦେଖିବାକୁ ଚାହୁଁଥିଲେ ସେତେବେଳେ ମଧ୍ୟ ସେ ସେଠୁ ମଧ୍ୟ ଖରାପ ବ୍ୟବହାର ଶିକାର ହୋଇଛନ୍ତି, ତାଙ୍କୁ ମଧ୍ୟ ବଳାତ୍କାର ଉଦ୍ୟମ କରାଯାଇଛି ବୋଲି ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଏସ୍ପି କ'ଣ ନେଉଛନ୍ତି ପଦକ୍ଷେପ ଏବଂ କେନ୍ଦ୍ରାପଡ଼ା ଶ୍ରମ ଅଧିକାରୀ କ'ଣ ନେଉଛନ୍ତି ପଦକ୍ଷେପ, ଏହା ନିଶ୍ଚିତ ଭାବେ ସମୟ କହିବ। ତେବେ ଅନ୍ୟ ପକ୍ଷରେ କହିବା, ଏ ଭଉଣୀ ତ ନ୍ୟାୟ ମିଳିବ ତ? କାହିଁକିନା କେନ୍ଦ୍ରାପଡ଼ା ଯେହେତୁ ଶିଳ୍ପବିହୀନ ଜିଲ୍ଲା ରହିଛି, ଅନେକ ସମୟରେ ଅନେକ ଦାଦନ ଶ୍ରମିକ ଖଟିବାକୁ ଯେତେବେଳେ ଯୁବପିଢ଼ିମାନେ ଯାଉଛନ୍ତି, ଅନେକ ବ୍ୟକ୍ତି ଯାଉଛନ୍ତି, ଅନେକ ମହିଳା ଯାଉଛନ୍ତି, ଅନେକ ନିର୍ଯାତନାର ଶିକାର ହେଉଛନ୍ତି, ଯାହାକୁ ନେଇ ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କଲା ପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଚେତୁନି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଠି ସ୍ଥାଣୁ ବସୁଛନ୍ତି ଏବଂ କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଚୁପ୍ ବସୁଛନ୍ତି। ତେବେ ଏହି ଅର୍ଚ୍ଚନା ଭଉଣୀକୁ ନ୍ୟାୟ ମିଳିବ ତ? କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।